ତେବେ ଦେଶରେ ରୋଜଗାର ସୃଷ୍ଟି ପାଇଁ ଆତ୍ମନିର୍ଭର ପ୍ୟାକେଜରେ ଯେଉଁ ପ୍ରମୁଖ ବିଷୟ ଥିଲା ସେଥିମଧ୍ୟରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନାକୁ ତ୍ୱରାନ୍ୱିତ କରାଯାଇଥିଲା। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାକୁ ଅଧିକ କ୍ରିୟାଶୀଳ କରାଯିବାର ବ୍ୟବସ୍ଥା ହୋଇଥିଲା। କୃଷି ଓ କୃଷକଙ୍କ ଉତ୍ପାଦନ ଏବଂ ରୋଜଗାର ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକୁ ପ୍ରାଥମିକତା ଦିଆଯାଇଥିଲା। ବିଭିନ୍ନ ସୂକ୍ଷ୍ମ ଲଘୁ ଏବଂ ମଧ୍ୟମ ଉଦ୍ୟୋଗକୁ ବଡ଼ ଆଶ୍ୱସ୍ତି ମିଳିବାର ବ୍ୟବସ୍ଥା ରହିଥିଲା। ପ୍ରତ୍ୟକ୍ଷ ଟିକସ ସଂକ୍ରାନ୍ତ ବିଭିନ୍ନ ଉପାୟ ଗ୍ରହଣ କରାଯାଇଥିଲା। ଦେଶର ଅର୍ଥନୀତିକୁ ପ୍ରୋତ୍ସାହିତ ଓ ଏହାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ନିମନ୍ତେ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ଆତ୍ମନିର୍ଭର ଭାରତ ଯୋଜନା ଘୋଷଣା ଓ ଲାଗୁ କରାଯାଇଥିଲା। 2020 ନଭେମ୍ବର 12 ତାରିଖ ଦିନ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ ଆତ୍ମନିର୍ଭର ଭାରତ 3.0। ଏ ସମ୍ପର୍କରେ ମୋଟ 2.6 ଲକ୍ଷ କୋଟି ଟଙ୍କାର ପ୍ରୋତ୍ସାହନ ସହ 12 ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ସେଥିମଧ୍ୟରେ ଥିଲା ରୋଜଗାର ଯୋଜନା, ଜରୁରୀକାଳୀନ ଋଣ ଗ୍ୟାରେଣ୍ଟି ଯୋଜନା, ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ସୁବିଧା, ସହରାଞ୍ଚଳ ଆବାସ ପାଇଁ ବ୍ୟୟବରାଦ, ନିର୍ମାଣ ଓ ଭିତ୍ତିଭୂମି ପାଇଁ ସହାୟତା, କୃଷି କ୍ଷେତ୍ର ପାଇଁ ସହାୟତା ଓ ସାର ରିହାତି, ଗ୍ରାମାଞ୍ଚଳ ନିଯୁକ୍ତି ପ୍ରୋତ୍ସାହନ, ପୁଞ୍ଜି ଓ ଔଦ୍ୟୋଗିକ ପ୍ରୋତ୍ସାହନ, ଟିକା ଉତ୍ପାଦନ ଇତ୍ୟାଦି। ଆତ୍ମନିର୍ଭର ଭାରତ ଯୋଜନା ଅଧୀନରେ ବିଭିନ୍ନ କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବା ଦ୍ୱାରା ଭାରତ କେବଳ କୋଭିଡ୍ ସମୟର ଆର୍ଥିକ ମାନ୍ଦା ଅବସ୍ଥାରୁ ମୁକୁଳି ପାରିଛି ତାହା ନୁହେଁ, ବରଂ ଅନେକ କ୍ଷେତ୍ରରେ ଭାରତ ଅନ୍ୟ ଦେଶ ଉପରୁ ନିର୍ଭରଶୀଳତା ହ୍ରାସ କରାଇ ଆତ୍ମନିର୍ଭରଶୀଳ ହୋଇପାରିଛି। ସାକାର ହୋଇଛି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନ। ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀରେ ପରିଣତ କରିବା ଦିଗରେ ଦେଶବାସୀଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେବାରେ ଲାଗିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।